বিশু আজ্ঞা এ জঙ্গলি হরিণটা কিଏ কিরে হরিণী নু আজ্ঞা বাঘুড়িটা ବାଘୁଣୀ ଆଜ୍ଞା ବନ୍ଧୁକ ମାରିବା ଗୁଳି ଗିଳି ଦବ ଆଜ୍ଞା ଜାଲ ପକେଇବା ଜାଲ ଫାଲ ଫଟେଇ ଦବ ଆଜ୍ଞା ଭାରି ମୁହ କାହାକୁ ଖାତିର କରେନି ଖାତିର କରେନି ସେମିତି କେମିତି ହବ କରିବ ନା DJ Chinu exclusive. ଆଲୋ ଦୀପା କଣ ହେଲା ନାଇଁ ମୁଁ ତ କହୁଥିଲି କି କହୁନୁ ସଂଗ୍ରାମ ଗାଈ ତ ନାଇଁ କଣ ହେଲା ସେଠୁ କିଛି ନାଇଁ ଯେ ଆମ ଯଦୁପୁର ମହକୁମା ମ୍ୟାନେଜର ଆସନ୍ତି ତାଙ୍କର ତୋ ନାଚ ଦେଖିବାକୁ ଭାରି ଇଚ୍ଛା ଓହୋ ବୁଝିବୁ ନା DJ Chinu. ନାଇଁ ଲୋ ତାର ବି ସାଙ୍ଗରେ ଅଛନ୍ତି ଆରେ ବିଶୁ ଆଜ୍ଞା ତୁ ବାହାରେ ଥାରେ କଣ ଦରକାର ଯାହା ଦରକାର ମାଗିଲେ ତୁ କଣ ତାକୁ ଦେଇଦବୁ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି DJ Chinu exclusive.